ନରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଦେହାନ୍ତ। କରୋନା ପଜିଟିଭ ଚିହ୍ନଟ ପରେ ଥିଲେ ଚିକିତ୍ସାଧୀନ। ବନ୍ଦ ହୋଇପାରେ ପିପିଲି ଉପନିର୍ବାଚନ। ଅଜିତଙ୍କ ଦେହାନ୍ତ ପରେ ରାଜନୈତିକ ମହଲରେ ଶୋକ। ଦୁଃଖ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ଦଳରେ ଶୋକର ଛାୟା। ଶେଷ ଦର୍ଶନ କଲେ ଅନେକ ବରିଷ୍ଠ ନେତା। ହାଇଦର ଫେରାର ପଛରେ ଟିମ୍ ୱାର୍କ। ଗ୍ୟାଙ୍ଗଷ୍ଟରକୁ ଗାୟବ କରିବାକୁ ବଡ଼ ଷଡ଼ଯନ୍ତ୍ର। ପୂର୍ବତନ ପୁଲିସ ଡିଜିଙ୍କ ସଙ୍ଗୀନ ଅଭିଯୋଗ। ବଡ଼ ଅଫିସରଙ୍କ ନିର୍ଦ୍ଦେଶରେ କାମ କରୁଥିଲେ ପୁଲିସ, ଜେଲ୍ ଓ ମେଡିକାଲ ବିଭାଗ। ଖୋଲୁଛି ଠକ ସାମ୍ରାଜ୍ୟର ଗୁମର। ସାତଦିନିଆ ରିମାଣ୍ଡରେ ରାଜଧାନୀର ଓଏଲ୍ଏକ୍ସ ଠକ ତୃପ୍ତି ରଞ୍ଜନ। ଠକେଇ ଟଙ୍କାରେ ଫିଲ୍ମ ତିଆରି କରି ହିରୋଇନ୍ଙ୍କୁ ଦେଉଥିଲା ଅଫର୍। ପୁଲିସ କର୍ମଚାରୀଙ୍କୁ ବି ଫସାଇଥିଲା ଜାଲରେ। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ବାହାରିବ ଦଶମ ରେଜଲ୍ଟ ଜୁନ୍ ଏକରେ। ପରିସ୍ଥିତି ସମୀକ୍ଷା। ମାସ୍କ ଉତ୍ସବକୁ ସାଂସଦଙ୍କ ସନ୍ଦେହ। ମୁଖ୍ୟମନ୍ତ୍ରୀ କହୁଛନ୍ତି ମାସ୍କ ପିନ୍ଧ, ହେଲେ ମାସ୍କ ପିନ୍ଧିଲେ ଅମ୍ଳଜାନ ମିଳୁନାହିଁ କହୁଛନ୍ତି ସାଂସଦ। ରାତି ଅଧିଆ ଟ୍ୱିଟ୍ କରି ହଟହଟା ଅନୁଭବ ମହାନ୍ତି। ଅଣାୟତ କରୋନା। ରାଜ୍ୟରେ ଆଜି 2267 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348। ରାଜଧାନୀରେ ବିଗୁଡ଼ୁଛି ସ୍ଥିତି। ପଟିଆ ଡୁମୁଡୁମାରେ କୋଭିଡ୍ କେୟାର ସେଣ୍ଟର ଖୋଲିବାକୁ ବିଏମ୍ସିର ନିଷ୍ପତ୍ତି। ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 5 ଦିନ ରାଜ୍ୟରେ କାଳ ବୈଶାଖୀ ସମ୍ଭାବନା। 24 ଘଣ୍ଟାରେ ଝଡ଼ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ମେଘୁଆ ରହିବ ପାଗ। ଏବଂ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ବାଘୁଣୀ ମେଘା ଜନ୍ମ ଦେଲା 3 ଶାବକ। ପ୍ରାଣୀ ଉଦ୍ୟାନରେ ବ୍ୟାଘ୍ର ସଂଖ୍ୟା 30କୁ ବୃଦ୍ଧି। ସିସିଟିଭିରେ ଛୁଆଙ୍କୁ କରାଯାଉଛି ଅନୁଧ୍ୟାନ।